ସେ ସେମିତି କରୁଛି, ମୁଁ ଏମିତି କଲେ ଖରାପ କି? Hi, this is Krishna Charan. Welcome to my channel. ଆଜିର ଦୁନିଆ analysis for reality of life. ଆଜି ଆମେ ରାମାୟଣରେ ବିଭୀଷଣଙ୍କର କାହାଣୀ ନେଇ ଆନାଲିସିସ୍ କରିବା। ତାହା ବିଭୀଷଣ, ଯିଏକି ରାବଣଙ୍କର ଭାଇ ଥିଲା। ଯେବେ ବିଭୀଷଣ ସମାଜ, ରାଜ୍ୟ ଏବଂ ରାଜ୍ୟର ଲୋକଙ୍କ ପାଇଁ ଭଲ ପାଇଁ ଲଙ୍କା ରାଜା ରାବଣ ନିକଟରେ କହୁଥିଲେ, କିନ୍ତୁ ରାବଣ ବିଭୀଷଣର କଥାକୁ ମାନିନଥିଲେ। ବିଭୀଷଣ ସବୁବେଳେ ସମାଜ ଏବଂ ରାଜ୍ୟର ହିତ ପାଇଁ ସର୍ବଦା ଚେଷ୍ଟା କରୁଥିଲେ। ଏହାର ଉଦ୍ଦେଶ୍ୟ, ଯଦି ଆମେ ଯେକୌଣସି କାର୍ଯ୍ୟ କରୁ, ତାହା କାର୍ଯ୍ୟ ହୋଇନଥାଏ, କିନ୍ତୁ ଯଦି ଆମର ଚେଷ୍ଟା ସମାଜ ଏବଂ ଲୋକ ହିତ ପାଇଁ, ତା କୌଣସି ବ୍ୟକ୍ତିଗତ ଉଦ୍ଦେଶ୍ୟ ନଥାଏ, ତାହା ସକ୍ସେସ୍ ନହେଲେ ବି କିଛି ନଷ୍ଟ ହୁଏ ନାହିଁ। ଯେବେ ଲଙ୍କାକୁ ହନୁମାନ ଅଗ୍ନି ଲଗାଇ ଦେଇଥିଲେ, କେବଳ ଯେଉଁଠି ସୀତାମାତା ଦେବୀ ରହୁଥିଲେ ଏବଂ ବିଭୀଷଣଙ୍କର ଘର ଅଗ୍ନି ଲାଗିନଥିଲା। ପୁରା ଲଙ୍କା ଅଗ୍ନିରେ ଜଳି ଯାଇଥିଲା। ଏହା କହିବାର ଉଦ୍ଦେଶ୍ୟ, ଯଦି ଆମେ ଆମର କାର୍ଯ୍ୟରେ କୌଣସି ପ୍ରକାର ସ୍ୱାର୍ଥ ଏବଂ ଅନ୍ୟର ବିନାଶ ଏବଂ ନଷ୍ଟର ଉଦ୍ଦେଶ୍ୟ ନଥାଏ, ତେବେ ଆମର ଭଲ ଉଦ୍ଦେଶ୍ୟ ଏବଂ ଅନ୍ୟର ପ୍ରତି ସ୍ନେହ ଥାଏ, ତେବେ ଆମର କୌଣସି ନଷ୍ଟ ହୋଇନଥାଏ। ଯଦି ଉଦାହରଣ ସ୍ୱରୂପ, ସପୋଜ୍ 100 ଜଣ ବସ୍ରେ ଯାଇଥାନ୍ତି, ଯଦି କୌଣସି ଦୁର୍ଘଟଣାରେ 99% କ୍ଷତି ହୋଇଯାଇଥାଏ, କିନ୍ତୁ ଆପଣ ବଞ୍ଚିପାରିବେ, ଆପଣଙ୍କର କୌଣସି ବି କ୍ଷତି ହୋଇପାରେ ନାହିଁ। ସୃଷ୍ଟିକର୍ତ୍ତା ଭଗବାନ ଏବଂ ସମୟ ସେଠାରେ ଆମକୁ ରକ୍ଷା କରିଦେଇଥାନ୍ତି। ଏହାର ଜାଣିବା ଏବଂ ଶିଖିବା, ସମାଜରେ କିଏ କେମିତି ହେଉନା କାହିଁକି, ନିଜର କର୍ତ୍ତବ୍ୟ ଏବଂ ସଂସ୍କାର ସମାଜ ଏବଂ ଅନ୍ୟର ଭଲ ପାଇଁ ଉଦ୍ଦେଶ୍ୟରେ ଥାଏ, ଭଗବାନ ସର୍ବଦା ଆପଣଙ୍କୁ ସାହାଯ୍ୟ କରି ଆସିଥାନ୍ତି। ଥରେ ମୋର ସାଙ୍ଗ ମୋତେ କହୁଥିଲା, ଯେପରିକି ସେ ଝିଅ ସେମିତି ହେଉଛି, ସେ ପିଲା ଏମିତି ହେଉଛି, ସେମାନେ ଏମିତି ହେଉଛନ୍ତି, ଏମିତି ନନସେନ୍ସ ନନସେନ୍ସ ୱାର୍ଡ଼ସ୍ କହୁଥିଲା। ମୁଁ ତାକୁ କେବଳ ଗୋଟିଏ ଉଦାହରଣ ଦେଇଥିଲି, ଯାହାକି ଏଇ ବିଭୀଷଣର କାହାଣୀ। ଏହି କାହାଣୀ କହିବା ଉଦ୍ଦେଶ୍ୟ, ଯଦି ଆପଣ ସର୍ବଦା ଅନ୍ୟଙ୍କର ଭଲ ପାଇଁ ଚିନ୍ତିତ ହୋଇଥାନ୍ତି, ଏମିତି ଗୋଟିଏ 100 ଜଣଙ୍କର ଦୁର୍ଘଟଣାରେ ଯଦି 100 ଜଣଙ୍କର 99% କିଛି ଅସୁବିଧା ହୋଇପାରେ, କିନ୍ତୁ ଆପଣ ସେଇଟା ରକ୍ଷା ପାଇପାରନ୍ତି, କେବଳ ଆପଣଙ୍କର ଭଲ ଚିନ୍ତାଧାରା ଦ୍ୱାରା ରକ୍ଷା ପାଇପାରନ୍ତି। Thanks for watching my videos. Please do subscribe. Please don't forget to subscribe and comment. Jay Hind.